ଆମ ଗାଁରେ ଏତେ ଲୋକ କଣ ଆମ ଗାଁରେ କଣ ହଉଛି ନା କଣ ମ ନାଇଁ ମୁଁ ଯାଉଛି ଡେରି କରିବିନି ଯାଉଛି ଆମ ଗାଁ ଲୋକକୁ ପଚାରିବି ଆମ ଗାଁରେ କଣ ହଉଛି ମାଉସୀ ମାଉସୀ ଆମ ଗାଁରେ କଣ ହଉଛି ମାଉସୀ କଣ ଆଜ୍ଞା ମୁଁ ମାଉସୀ କି ଡାକୁଛି ମଉସା କରୁଛନ୍ତି ଆଜ୍ଞା ମଉସା ଏ ମଉସା ଆମ ଗାଁରେ କଣ ହଉଛି କଣ ହଉଛି ହଁ ଆଚ୍ଛା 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 ଏତେ ଲୋକ ତ ଅଛନ୍ତି ହେଲେ ମୁଁ ଶାନ୍ତି କୁହାଗଲେ ଶାନ୍ତି ଶାନ୍ତି କୁହାଗଲେ ଶାନ୍ତି ଆପଣ ଏଇଠି ବସିଛନ୍ତି ଏଇଠି ଶାନ୍ତି ମୁଁ ଆପଣଙ୍କୁ ହେଲି हेलु मुंडिया मेलु की हो मा ओइसो लिखि किलो मा ଶାନ୍ତି तू किए किलो मा हम गांव कोसी समस्त केत कथा हम कहसिलु ଆପଣ ଚିହ୍ନି ପାରୁନାହାନ୍ତି ଚିହ୍ନି ପାରୁନାହାନ୍ତି ନାଇଁ ଚିହ୍ନନି ଚିହ୍ନିଲେ ଭଲ ନୁହଁ ଶାନ୍ତି ସତରେ ଚିହ୍ନି ପାରୁନାହାନ୍ତି ଆଲୋ ମା ତୁ ସେ କିଏ କହିଲେ ତତେ କିଏ ଚିହ୍ନିବ ନ କହିଲେ ତତେ କେମିତି କୁଆଡେ ଚିହ୍ନିବ ମୁଁ ଜାଣି ପାରୁନି ମୁଁ ପରା ସେଇଠି ଆର ବହୁ ହଲ୍ଲା ଗଲି କୋଠି घर बहु ସେଇଠି ଆର ବହୁ ହଲ୍ଲା ଗଲି कोठी घर बहु ମୁଁ ପରା ସେଇଠି ଘର ବହୁ ହଲ୍ଲା ଗଲି कोठी कोठी कहनु ବୁଝିପାରୁନାହାନ୍ତି ନାଇଁ ବୁଝିପାରୁନାହାନ୍ତି ଆଚ୍ଛା ଶାନ୍ତି ଆମର ଯୋଉ ଗାଁ ମୁଣ୍ଡ ଛୋଟ ପୋଖରୀ ଆଉ सहर मुंड ସହର ମୁଣ୍ଡ ଗୋଟେ ଛୋଟ ପୋଖରୀ ତା ପାଖରେ ଗୋଟେ ବର ଗଛ पोखरी तो नहीं हम पिला लागी गले କଣ पोखरी नहीं ଆପଣ ବାଟ ପାଇନଥିବେ ଶୁଣୁନ ତା ପାଖରେ ଗୋଟେ ବର ଗଛ ତା ପାଖରେ ଗୋଟେ ଛୋଟ ଚାଳିଆ ଘର ए समय से स्त्री तू ତାଙ୍କରି ମାଇପ ପରା ମୁଁ माइप ଶାନ୍ତି स्त्री बहु ଦିଟାଙ୍କ ଏକା କଥା एका कथा ହଁ ଶାନ୍ତି ଚିହ୍ନି ପାରୁ ଶାନ୍ତି ଯାଇଥିଲି କୁଆଡେ ଜାଣିନାହାନ୍ତି ଖଣ୍ଡଗିରି ଯାଇଥିଲି ପରା ମୁଁ ବୁଲିବାକୁ ମୋ ଧରମ ଭାଇ ସାଙ୍ଗରେ ଖଣ୍ଡଗିରି ଯାଇଥିଲୁ ହଁ ଶାନ୍ତି ଭାଇ ନା ଭଉଣୀ ସାଙ୍ଗରେ ଯାଇଥିଲୁ ଶାନ୍ତି କଣ ଭଉଣୀ ସାଙ୍ଗରେ କି କଣ ଯାଏ ମୁଁ ପରା ଧରମ ଭାଇ ସାଙ୍ଗରେ ଯାଇଥିଲି ଧରମ ଭାଇ ସାଙ୍ଗରେ ଯାଇଥିଲୁ ଖଣ୍ଡଗିରି ହଁ ପରା ଖଣ୍ଡଗିରି କଣ ଦେଖିଲୁ ପରା ସବୁ ଦେଖିଲି କଣ ଦେଖିଲୁ ଶାନ୍ତି ହଁ ହଁ ମୁଁ ଶୁଣିଥିଲି କଣ ମୁଁ ସିଏ ଆସିବେ ବୋଲି କିଏ ଆମ ସନିଆ ହଁ ଶାନ୍ତି ବାକି ଅଛି ଆସିଲେଣି ଖଣ୍ଡଗିରି ମେଳା ପଡିଛି ଆଉ ସେ ବାହାରେ ରହି ଭାବୁଛୁ କମ ଏରେ ଜମା ନିକା ଗୋଟେ ଶୁଣ ଭଲ ନୁହଁ ଜମା ଏଠି ଶୁଣ ନା ଖଣ୍ଡଗିରି ଯାଇଥିଲି ମୁଁ ବୁଲିବାକୁ ମୁଁ କଣ ଶୁଣିଲି ମୁଁ ସିଏ ଆସିଛନ୍ତି ବୋଲି ଆମ ସନିଆ ପରା ଆଇଛି ସେ କେତେବେଳେ ଆସିଲେଣି ଆଇଲାଣି ଘଣ୍ଟେ ଅଧଘଣ୍ଟା ହେଲା ସେ ଆଇଲାଣି ଭଗବାନ ଶାନ୍ତି ମୁଁ ଟିକେ ମୋ ଘରକୁ ଯାଉଛି ଘରକୁ ଯିବୁ ଆପଣ ଟିକେ ମୋ ପଛେ ପଛେ ଆସୁଥିବେ ମୋ ପଛେ ପଛେ ଯିବି ନାଇଁ ନାଇଁ ଆଉ କାହାକୁ କଣ କହିଲୁ ମୋ ତାଙ୍କୁ କହିଲି କାହାକୁ ତାଙ୍କୁ ତାଙ୍କୁ ବୋଲି କାହାକୁ ତାଙ୍କୁ ପରା ତାଙ୍କୁ ତମେ ବୁଝିପାରିବନି ଆପଣ ଟିକେ ମୋ ପଛେ ପଛେ ଆସିଥିବେ ମୁଁ ଯିବି ହଁ ସିଏ ବି ଆସିବେ ଆଉ ଆପଣ ବି ଆସିବେ ମୁଁ ଯାଉଛି ହଁ ଆସ ଡେରି କରନି ଜମା ବିଦ୍ୟା ଶାନ୍ତି କଣ ହେଲା କି ମା ଆସୁଛନ୍ତି ମୋ ପଛେ ପଛେ ଏମିତି ପଛକୁ ଆଇଲୁ କଣ ଦେଖୁନାହାନ୍ତି ଶାନ୍ତି କଣ ହେଲା ମୁଁ ଗଲା ବେଳକୁ ମୋ ଘର କବାଟ ଦେଇକି ଯାଇଥିଲି କବାଟ ଦେଇକି ଯାଇଥିଲୁ ହଁ ତାଲା ପକେଇବି ଥିଲି କୋଉ ତାଲା ପକେଇଥିଲୁ ଶାନ୍ତି କୋଉ ତାଲା ମୋର ପୁରା ଓହଳା ତାଲା ପକେଇଥିଲୁ ସମାନେ ଏଡ଼ିକି ବଡ ଓହଳା ତାଲା ଏଡ଼ିକି ବଡ ମାପିଲେ ହାତରେ ଜାଗା ହବନି କେତେ କିଲୋ ହେଇଥିଲା 5 କିଲୋ ପରେ ମ ହଁ ଶାନ୍ତି ଆଚ୍ଛା ଆଚ୍ଛା କାଇଁ ନାହିଁ ତାଲାଟା ତୋ ଘର ତାଲା ତବେ କିଏ ଭାଙ୍ଗିଲା କି ଜାଣି ଚୋର ପଶିଗଲା ଚୋର ମୁଁ ଟିକେ ଡାକୁଛି ଡାକିବୁ ଡାକିବିନି କେମିତି ହବ ଆରେ ମୋ ଘର ଭିତରେ କିଏ ଅଛ କବାଟ ଖୋଲ ମୋ ଘର ଭିତରେ କିଏ ଅଛ କବାଟ ଖୋଲ ନା ଆରେ ମୋ ଘର ଭିତରେ କିଏ ଅଛ କବାଟ ଖୋଲ ଶାନ୍ତି ନା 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 ତମ ଚନ୍ଦ୍ର ବଦଳ ଦେଖାନି ଆଉ ମୋ ଘର କବାଟ ଫିଟୁନି ତ ନା ତୁ ଗୋଟେ କାମ କର କହୁନାହାନ୍ତି ତ ବାକି ରଖିନା ବୁଝିଲୁ କି ମା ଖତରା କବାଟା ହେଇଛି ଗୋଟେ କାମ କର ଖଣ୍ଡଗିରି ଯାଇଥିଲୁ ପରା ଯାତ୍ରା ପଡିଛି ତୁ ଯାତ୍ରା ଦେଖିଲୁ ପରା ସବୁ ଯାତ୍ରା ତୁଳସୀ ଗଣନାଟ୍ୟ ଦେଖିଲି ତୁଳସୀ ଗଣନାଟ୍ୟ ଦେଖିଲୁ ଆଉ କଣ ଦେଖିଲୁ ତମକୁ ଗୋଟେ ଗୋଟେ କହିପାରିବିନି ମୋ ଘର ଭିତରେ କବାଟ ଦେଇଛି
ମୁଁ କଣ ଦେଖିଲି ତମକୁ କହିବି ଆଉ କହୁନାହାନ୍ତି କୋଉ ଯାତ୍ରା ଦେଖିଲ ମତେ କହିଲ? ଯାଇଥିଲି ତୁଳସୀ ଗଣନାଟ୍ୟ ଦେଖିବାକୁ ଏଠି ସବୁ ଦେଖିଲି ଇଲୋ ମୋ ବାପ ସେ କଣ ଆସି ତାଙ୍କ ଝାଟଟା ଉଠେଇଲ ତୋ ଉପରକୁ ଝାଟଟା ଉଠେଇଲେ ନାଇଁ ସାଥି ଶୁଣ ତମେ ପାଟି କରନି ମ ଶାନ୍ତି କହୁଛି ଶାନ୍ତି ନାଇଁ ହସନି ଜମା କଣ କରିବି କହୁନାହାନ୍ତି କଣ କରିବୁ କହୁନ ନାଚ ଗୀତ ହଉଥିଲା ହଉଥିଲା ତୁ ଟିକେ ଗୀତ ଗାଇ ଦଉନୁ କାଳେ ଖୋଲିଦବ ଗୀତ ଗାଇକି ନାଚ କରିଦଉଛି ଆଉ ନାଚ କରିବୁ ଆଜି ହଁ କରିବୁ କରିବିନି କଣ ପାଇଁ ମୋ ନିଜ କଥା ହଁ କରେ ଆରେ ମୋ ଘର ଭିତରେ କିଏ ଅଛ କବାଟ ଖୋଲ ଆରେ ମୋ ଘର ଭିତରେ କିଏ ଅଛ କବାଟ ଖୋଲ ନା ମୋ ଘର ଭିତରେ ସିଏ ଅଛନ୍ତି କବାଟ ଖୋଲ ମୋ ଘର ଭିତରେ କିଏ ସେ ଅଛନ୍ତି କବାଟ ଯଦି ମୋର ଧର୍ମ ପାଇଲା କହିତେ ପିଟିବି ଗୀତ